ସୁଦ୍ଧା ବାତ୍ୟା ଅମ୍ପନ ଅତି ଭୟଙ୍କର ରୂପର ଧାରଣ କରିସାରିଛି। କାରଣ କାଲି ରବିବାର ଥିଲା, ମଧ୍ୟରାତ୍ରିରେ ହିଁ ତାର ଭୟଙ୍କର ରୂପ ସେ ଧାରଣ କରିସାରିଛି। ଆଜି ହିଁ 12 ଘଣ୍ଟା ମଧ୍ୟରେ ବାତ୍ୟା ଅମ୍ପନ ଅତି ଭୟଙ୍କର ରୂପ ଧାରଣ କରିବ। କାରଣ ଆଜି ଆଉ 19 ତାରିଖ ମଧ୍ୟରେ ସାମୁଦ୍ରିକ ଝଡ଼ର ଦିଗ ପରିବର୍ତ୍ତନ କରି ଏହା ଉତ୍ତର ଆଉ ଉତ୍ତର ପୂର୍ବ ଦିଗକୁ ଗତି କରିବ। ତାପରେ ଯେଉଁ ଆସନ୍ତା 20 ତାରିଖ ରହିଛି ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ବାତ୍ୟା ପଶ୍ଚିମବଙ୍ଗର ଦୀଘା ଆଉ ଯେଉଁ ରହିଛି ବାଂଲାଦେଶର ହାତିଆ ଦ୍ୱୀପ ମଧ୍ୟରେ ଅମ୍ପନ ଅତି ଭୟଙ୍କର ରୂପ ଧାରଣ କରି ସ୍ଥଳଭାଗକୁ ମାଡ଼ି ହେବ ବୋଲି ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା। ଯେତେବେଳେ ଏହା ମାଡ଼ି ହେବ ସେତେବେଳେ ହିଁ ଘଣ୍ଟା ପ୍ରତି ଏହାର ବେଗ ରହିବ 180 ରୁ 200 କିଲୋମିଟର ମଧ୍ୟରେ ରହିବ। ଆଜି ହିଁ ବାତ୍ୟାର ଘଣ୍ଟା ପ୍ରତି ବେଗ 135 ରୁ 150 କିଲୋମିଟର ରହିବା ନେଇ ସୂଚନା ମିଳିଛି। ଆଉ 19 ତାରିଖ ଯେଉଁଟା କାଲି ରହିଛି, ତ କାଲି ରାତି ସୁଦ୍ଧା ଏହା 170 ରୁ 200 କିଲୋମିଟର ବୃଦ୍ଧି ପାଇବ ବୋଲି ଯାହା କୁହାଯାଇଛି। ସେଥିପାଇଁ ମଧ୍ୟ ଭଦ୍ରକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। 2 ନମ୍ବର ବିପଦ ସଙ୍କେତ ମଧ୍ୟ ଦିଆଯାଇଛି ପାରାଦ୍ୱୀପ ଚାନ୍ଦବାଲି ଅଞ୍ଚଳକୁ ମଧ୍ୟ। ଏହା ସହିତ ମଧ୍ୟ ପୁରୀ ଗୋପାଳପୁର ଅଞ୍ଚଳକୁ ମଧ୍ୟ 2 ନମ୍ବର ବିପଦ ସଙ୍କେତ ଦିଆଯାଇଛି। ଆଉ ସମୁଦ୍ରକୁ ନ ଯିବା ପାଇଁ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସତର୍କ କରି ଦିଆଯାଇଛି। ତେଣୁ ଏହା ସହିତ ମଧ୍ୟ 12ଟି ଜିଲ୍ଲାକୁ ପ୍ରଶାସନ ତା'ର ମାନେ ହାଇ ଆଲର୍ଟ ଜାରି କରିଛି। ଜିଲ୍ଲାଗୁଡ଼ିକ ମଧ୍ୟରେ ରହିଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ମୟୂରଭଞ୍ଜ, ଗଞ୍ଜାମ, ଗଜପତି, ଯାଜପୁର ଜିଲ୍ଲାରେ ସମସ୍ତ ମାନେ ହାଇ ଆଲର୍ଟ ଜାରି କରାଯାଇଛି। ତାହା ସହିତ ସରକାରୀ କର୍ମଚାରୀଙ୍କୁ ମଧ୍ୟ ଛୁଟି ବାତିଲ କରାଯାଇଛି। ଯେଉଁ ବାତ୍ୟା ଅମ୍ପନ ରହିଛି ଆହୁରି ମାଧ୍ୟମରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲା ଅଧିକ ପ୍ରଭାବିତ ହେବାର ଆଶଙ୍କା ରହିଛି। ସେଥିପାଇଁ ହିଁ 12ଟା ଜିଲ୍ଲାକୁ ହିଁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ଉପରେ ନିୟମିତ ଭାବରେ ନଜର ମଧ୍ୟ ରଖାଯାଉଛି। ତା ସହିତ ମଧ୍ୟ ସ୍ୱତନ୍ତ୍ର ରିଲିଫ କମିଶନ ଯେଉଁଟା SRC ରହିଛନ୍ତି ପ୍ରଦୀପ କୁମାର ଜେନା, ସେ କହିଛନ୍ତି ଆଜି ହିଁ ସେ ସୂଚନା ଦେଇଛନ୍ତି। ଶନିବାର ବାତ୍ୟା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ କେମିତି ଏହାକୁ ବିପଦକୁ ଟାଳେଇ ହେବ। ସେଥିପାଇଁ ବହୁତ ପ୍ରକାର ମାନେ ଯୋଜନା ମଧ୍ୟ କରାଯାଇଛି। ତେଣୁ ଆମକୁ ହିଁ ସତର୍କ ରହିବାକୁ ପଡ଼ିବ। ହିଁ ସତର୍କ ରହିଲେ ହିଁ ଆମେ ନିଶ୍ଚିତ ଭାବରେ ଏ ବିପଦକୁ ଟଳେଇ ଦେଇପାରିବା। କାରଣ କରୋନା ଉପରେ ପୁଣି ମାଡ଼ ଦେଉଛି ମୋର ବାତ୍ୟା ଅମ୍ପନ। ସେଥିପାଇଁ ନିଜେ ସତର୍କ ରୁହନ୍ତୁ ଆଉ ସମସ୍ତଙ୍କୁ ସତର୍କ ରହିବା ପାଇଁ ମଧ୍ୟ ମେସେଜ୍ ଦିଅନ୍ତୁ। ଏହିଭଳିଆ ଆପଣ ଯଦି ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତା ସହିତ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ରହୁଛି, ନମସ୍କାର।